ଗଞ୍ଜାମ ବଡ଼ପୁଟି ନିକଟ ଥିବା ବ୍ଲାଷ୍ଟ ଏଭ୍ରେସିଭ୍ କମ୍ପାନୀରେ ଶ୍ରମିକ ଅଛନ୍ତି ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଯେଉଁ ନିକଟରେ ଥିବା ଆଇଆର୍ଇ କମ୍ପାନୀର ୱେଷ୍ଟେଜ୍ ମାଲ୍ ଯେଉଁ ଭଳି ହୋଇଥିବେ ସେମାନଙ୍କୁ ଯେଉଁଭଳି ରିପ୍ରଡ଼କ୍ସନ୍ କରି କମ୍ପାନୀ ବ୍ୟବହାର କରିଥାଏ ସେଥିରେ କାମ କରୁଥିବା ଶ୍ରମିକମାନଙ୍କୁ କୁଶଳୀ ଏବଂ ଅଣକୁଶଳୀ ଭାବେ ପାର୍ଥକ୍ୟ ଦର୍ଶି ଏମାନଙ୍କ ସହିତ ଅନ୍ୟାୟ କରାଯାଇଛି ବୋଲି ଏମାନେ ଅଭିଯୋଗ କରି ଆଜି ଡିଏଲ୍ ଅଫିସ୍ ଆସିଛନ୍ତି। ସେମାନେ କ'ଣ ସିଧାସଳଖ ଭାବେ ଅଭିଯୋଗ କ'ଣ ଅଛି ସେମାନଙ୍କ ପ୍ରତିକ୍ରିୟା ନେବା କ'ଣ କହିବେ ଯେଉଁ କୁଶଳୀ ଅଣକୁଶଳୀ ଏ ପାର୍ଥକ୍ୟ ଦର୍ଶାଇ କାହିଁକିନା ଏମାନଙ୍କୁ ଯେଉଁ ଅଣକୁଶଳୀ ଦରମା ଦିଆହେଉଛି କୁଶଳୀ ଦରମା ଦିଆଯାଉନି କ'ଣ କହିବେ। ବ୍ଲାଷ୍ଟ ଏଭ୍ରେସିଭ୍ କମ୍ପାନୀ ବୋଲିକି ଏଇଠି ଗୋଟେ ଆଇଆର୍ଇ ନିକଟସ୍ଥ ବଡ଼ପୁଟି ଗ୍ରାମରେ ଅବସ୍ଥାପିତ ହୋଇଛି। ଗୋଟେ ବାହାର ରାଜ୍ୟର ଲୋକ ଏ ଗ୍ରାନାଇଟ୍ ଗୋଟେ ଆଇଆର୍ଇର ଗୋଟେ ପାଉଡ଼ର କାଢ଼ୁଛନ୍ତି, ତାକୁ ଆଇଆର୍ଇକି ଦେଲା ପରେ ସେମାନେ ବାହାର ଦେଶକୁ ପଠାନ୍ତି। ସେହି କମ୍ପାନୀରେ ପାଖାପାଖି 50 ଲୋକ ଅଛନ୍ତି, ଶ୍ରମିକ ଆମର କାମ କରୁଛନ୍ତି। ଆଜିକି ବହୁତ ଦିନ ହେଲା ସେ କମ୍ପାନୀ ଠକି ଚାଲିଛି ଯେ ପ୍ରକୃତରେ ଗୋଟେ ଲୋକ ସ୍କିଲ୍ଡ କ୍ୟାଟେଗୋରିରେ ଅଛି, ଗୋଟେ ଅପରେଟର ସ୍କିଲ୍ଡ କ୍ୟାଟେଗୋରିରେ ଯେଉଁ ଅଛି ତାକୁ ସ୍କିଲ୍ଡ କ୍ୟାଟେଗୋରିର ଦରମା ନ ଦିଆଯାଇ ତାକୁ ସେମି ସ୍କିଲ୍ଡ ଏବଂ ସେମି ସ୍କିଲ୍ଡ ଭାବେ ତାକୁ ଦରମା ଦିଆଯାଉଛି। ଦୀର୍ଘଦିନର ଏ ଯେଉଁ ଅଶାନ୍ତି ଚାଲିଛି, ଆମେ ରାଜ୍ୟ ସରକାରଙ୍କ ଅଧୀନରେ ଆସୁଥିବା ଛତ୍ରପୁର ଡିଏଲ୍ଓଙ୍କୁ ଆମେ ବାରମ୍ବାର କହିଛୁ ଏବଂ ଡିଏଲ୍ଓ ଛତ୍ରପୁର ମଧ୍ୟ ତାକୁ ପଦକ୍ଷେପ ନେବା ପାଇଁ ଆମ ସମସ୍ତଙ୍କୁ ଆଶ୍ୱସ୍ତତା ଦେଇଛନ୍ତି ଏବଂ ସେ ଆମ ସପକ୍ଷରେ ମଧ୍ୟ ଶ୍ରମିକଙ୍କ ସପକ୍ଷରେ ମଧ୍ୟ ଯେଉଁଟା ନ୍ୟାୟଗତ ଭାବରେ ହେବ ସେ ଉପସ୍ଥାପନ ବି କରିଛନ୍ତି, କମ୍ପାନୀକୁ ଚେତେଇଛନ୍ତି ଏବଂ 3ଟି ଡିମାଣ୍ଡ ଆମେ ସେମାନଙ୍କୁ ଆଜି ରଖିଛୁ। ଗୋଟିଏ ହେଲା ଯେ ପ୍ରକୃତରେ ଯେଉଁ ଶ୍ରମିକ ଯେଉଁ ଶ୍ରେଣୀରେ କାମ କରୁଛି ତାକୁ ସେ ପ୍ରାପ୍ୟ ଦିଆଯାଉ, ତାକୁ କମ୍ ଦେଲେ ସମ୍ପୂର୍ଣ୍ଣ ଭାବେ କମ୍ପାନୀକୁ ବିରୋଧ କରାଯିବ। ଦ୍ୱିତୀୟ କଥା ହେଲା ସେମାନେ ଯେଉଁ ଶ୍ରମିକ ଆଜି 50 ଜଣ କାମ କରୁଛନ୍ତି ତାଙ୍କୁ କୌଣସି ପ୍ରକାରର ଗୋଟେ ବ୍ଲାଷ୍ଟ ଏଭ୍ରେସିଭ୍ କମ୍ପାନୀ ଯେଉଁ ପ୍ରାଇଭେଟ୍ ଲିମିଟେଡ଼୍ ଅଛି ତାଙ୍କୁ କୌଣସି ପ୍ରକାରରେ ଗୋଟିଏ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଯେଉଁ କହୁଛୁ ସେ ତାକୁ ବି ଦେଇନି, ବାରମ୍ବାର ଠକୁଛି। ଏବଂ ଗୋଟେ ପିଲା ଆଜିକି 4 ଦିନ ହେଲା ପଡ଼ିଛି କନଭର୍ ବେଲ୍ଟରେ, ତା ହାତ ଭାଙ୍ଗି ଯାଇଛି, 554 ନମ୍ବର ବେଡ଼୍ରେ ପଡ଼ିଛି ଅର୍ଥୋପେଡ଼ିକ୍ ୱାର୍ଡ଼ରେ, ଜି ସୋମେୟା ବୋଲି ତା ନାଁ। କମ୍ପାନୀର କର୍ତ୍ତୃପକ୍ଷ ଏବେ ବର୍ତ୍ତମାନ ଆଜି ଯାଏଁ ତା ପାଖକୁ ଯାଇନାହାନ୍ତି କି ତା କଥା ବୁଝିନାହାନ୍ତି। ସେ ପିଲା କାନ୍ଦିକିରି ନେହୁରା ହୋଇଛି ଏବଂ ମୁଁ ଆଜି ଆମର ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରିଛି, ଚାଉ ପଟ୍ଟନାୟକ ସାର୍ଙ୍କୁ, ଅବନୀ ମିଶ୍ରଙ୍କୁ ସେ କଥାବାର୍ତ୍ତା କରିଛନ୍ତି, ଅତି ଶୀଘ୍ର ତା'ର ଚିକିତ୍ସିତ ମିଳିବ। ଏବଂ ମୁଁ ଆଜ୍ଞା ପ୍ରତିକ୍ରିୟା ରଖିବେ ଯେ କ'ଣ କହିବେ ଯେହେତୁ ଦେଖିବା ଯଦି ଆପଣ ମଧ୍ୟ କୁଶଳ ପ୍ରାପ୍ତ ଶ୍ରମିକ ଆପଣଙ୍କୁ ଯେତିକି ପ୍ରାପ୍ୟ ମିଳିବା କଥା ସେ ଅନୁସାରେ ପ୍ରାପ୍ୟ ମିଳୁନାହାନ୍ତି, କିନ୍ତୁ କମ୍ପାନୀ ମଧ୍ୟ ଆପଣ କ'ଣ ଦେଖା କରୁଛି ଆକୁ ନେଇ ଆପଣଙ୍କ ପ୍ରତିକ୍ରିୟା? ସାର୍ ଆମକୁ ବାରମ୍ବାର ସାର୍ଙ୍କୁ ମୁଁ କହିଲୁ ସାର୍ ଆମର ଯେଉଁ ପ୍ରାପ୍ୟ ଯେଉଁ କାମ କରୁ ଯେଉଁ ପ୍ରାପ୍ୟରେ ଦରମା ମିଳେ ସେ ଦିଅ ବେଲାକୁ ନା ତ ମୁଁ ଦିଆହବନି, ମୁଁ ଯାହାକୁ ଦେବାକୁ ତାକୁ ଆଗେ ଦେବି ବୋଲି କହୁଛି। ସେ ଭିତରେ ଆମେ ଋଣଟା ଭାଙ୍ଗିକିରି ସେ ଧନ୍ଦା ଚଲେଇଛି ଏଠି ନିହାତି ଭାବେ ଦେଖିବା ଯଦି। ଆଜ୍ଞା ଆପଣ ଯେଉଁଭଳିଆ ଅଭିଯୋଗ କରୁଛନ୍ତି ଆପଣ ଗୋଟେ କେରଳର ଗୋଟେ ଅଣଓଡ଼ିଆ ଆପଣଙ୍କର ଯେଉଁଭଳିଆ ଏବେ ଦର୍ଶାଇ ଦେଉଛନ୍ତି କି ଆପଣ ଅଣକୁଶଳୀ କୁଶଳୀ ଦରମା ଆପଣଙ୍କୁ ମିଳିବା କଥା ତାକୁ ନେଇ କହିବେ? ଆଜ୍ଞା ବାରମ୍ବାର କମ୍ପାନୀ ଆମକୁ ଅଣଦେଖା କରି ଚାଲିଛି, ଏଥିରୁ ଆମ ପୂର୍ବରୁ ମଧ୍ୟ 2-3 ଥର ଗଲୁ କିନ୍ତୁ କମ୍ପାନୀ ଆମକୁ ପୁରାପୁରି ଆମକୁ ଇଗ୍ନୋର କରୁଛି, କହିବା ସତ୍ତ୍ୱେ ମଧ୍ୟ ଆମକୁ ଏହା ସବୁ ପ୍ରକାର ଡର ଭାବନା ଦେଖାଇକି ଏମିତି କରୁଛି, କିଛି ଆଇ ପର୍ଯ୍ୟନ୍ତ କିଛି ଫଳାଫଳ ତ ମିଳୁନାହିଁ। ବାରମ୍ବାର ଆସିଲୁ ସାର୍ଙ୍କ ସହିତ ଯୋଗାଯୋଗ କରୁଛୁ କିନ୍ତୁ ଆମ ଆଇ ପର୍ଯ୍ୟନ୍ତ କିଛି ଇଏ କରାଯାଉନି, କହିଲା ପରେ ମଧ୍ୟ ଭୟଭୀତ କରୁଛନ୍ତି ଆମକୁ। ନିହାତି ପ୍ରତିଜ୍ଞା ଶୁଣିବେ ଯେଉଁଭଳି ଭାବେ ଶ୍ରମିକ ଅଶାନ୍ତି ଦେଖାଯାଇଛି ଯେଉଁ ବ୍ଲାଷ୍ଟ ଏଭ୍ରେସିଭ୍ କମ୍ପାନୀ ଯେଉଁ ରହିଛି ଛତ୍ରପୁର ବଡ଼ପୁର ଠାରେ ସେଠାରେ ମଧ୍ୟ ଶ୍ରମିକ କୁଶଳୀ କାହିଁକିନା ଏମାନଙ୍କ ପାଖରେ ଯେଉଁ କେରଳର ଅଣଓଡ଼ିଆ ଜଣେ ଠିକାଦାର ଅଛନ୍ତି ଏମାନଙ୍କୁ ଅଣକୁଶଳୀ ଅର୍ଦ୍ଧକୁଶଳୀ ଭଳି ଦର୍ଶାଇ ଏମାନଙ୍କୁ କମ୍ ଦରମା ଦିଆଯାଉଛି, ଯେଉଁଥିରେ କି ଏମାନଙ୍କ ପରିବାର ପ୍ରତିପୋଷଣ କଥା ଉଠୁଛି ଯେତେବେଳେ ସେ ବହୁତ କଷ୍ଟକର ହୋଇପଡ଼ୁଛି। ଆଉ ଏମାନେ ଦାବି କରୁଛନ୍ତି ଯେ ସମସ୍ୟାର ସମାଧାନ କରାଯାଉ, ସେଥିପାଇଁ ଏମାନେ ଆଜି ଡିଏଲ୍ଓ ଅଫିସ୍ ଆସିଛନ୍ତି ଆଉ ଏମାନେ ଅଭିଯୋଗ କରିଛନ୍ତି। ଆମେ ଆଶା କରିବା ଏମାନଙ୍କ ସମସ୍ୟାର ସମାଧାନ ଯଥାଶୀଘ୍ର ହେବ। ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।